କାର୍ଯ୍ୟକ୍ରମ ଯେଉଁମାନେ ପ୍ରଗତିବାଦୀ ଆପଣମାନେ ଜାଣିଥିବେ ପ୍ରଗତିବାଦୀ ଏକ ଚ୍ୟାଲେଞ୍ଜକୁ ଗ୍ରହଣ କରି ହିଁ ଜନ୍ମଗ୍ରହଣ କରିଥିଲା। 1973 ମସିହାରେ ସେହିଭଳି ଏକ ପରିସ୍ଥିତି ଥିଲା ଯେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀମାନେ ଖବରକାଗଜ ପ୍ରକାଶ କରୁଥିଲେ କିମ୍ବା ଶାସକ ଦଳର ଲୋକଙ୍କ ଦ୍ୱାରା ହିଁ ଖବରକାଗଜ ପ୍ରକାଶ ପାଉଥିଲା। ସେତେବେଳେ ପ୍ରଦ୍ୟୁମ୍ନ ବଳ ସେହି ସାହସ କରିଥିଲେ ଯେ ଜନଗଣଙ୍କ ମୁଖପତ୍ର କରିବାକୁ ସାଧାରଣ ଲୋକଙ୍କ ସ୍ୱର କରିବାକୁ ପ୍ରଗତିବାଦୀ ପ୍ରକାଶ କରିଥିଲେ, ଯାହାକି 1979 ମସିହାରେ ଦୈନିକ ହୋଇଥିଲା। ମୁଁ କହିଲା ବେଳେ କହୁଥିଲି 1975 ମସିହାରେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିବାରୁ 6 ମାସ କାଳ ପ୍ରଗତିବାଦୀକୁ ତାଲା ପକାଇ ଦିଆଯାଇଥିଲା। ସେ ଚାପ ଲାଗି ରହିଥିଲା, ଆଜି ମଧ୍ୟ ଚାପ ଲାଗି ରହିଛି ପ୍ରଗତିବାଦୀ ପାଇଁ, ଯେଉଁଠି ସତ୍ୟ ଖବର ପ୍ରକାଶ କରିବାକୁ ହେଲେ ବହୁ କଠିନ ପରିସ୍ଥିତି ଦେଇ ଯିବାକୁ ହେଉଛି। ଆପଣମାନେ ସମସ୍ତେ ବି ଅନୁଭବ କରୁଥିବେ, ଫିଲ୍ଡରେ ଅଛନ୍ତି, କେତେ କଷ୍ଟ। କିନ୍ତୁ ପ୍ରଗତିବାଦୀ ସେହି ନୀତି ଆଦର୍ଶକୁ ବଜାୟ ରଖିଛି, ଗୋଟିଏ ଗଣମାଧ୍ୟମ ତା'ର ମୂଲ୍ୟବୋଧକୁ ଆଧାର କରି, ଏକ ନୀତି ଆଦର୍ଶକୁ ପାଥେୟ କରି ଏକ ନିରପେକ୍ଷ ସମ୍ବାଦପତ୍ର ହେବାକୁ ସବୁବେଳେ ଚେଷ୍ଟା କରିଛି। ନିଶ୍ଚିତ ଭାବରେ ଜରୁରୀକାଳୀନ ପରିସ୍ଥିତି ଗୋଟିଏ ଅଲଗା ପରିସ୍ଥିତି ଥିଲା। 6 ମାସ ବନ୍ଦ ଥିଲା ପରେ ବି ଜଣେ ସରକାରୀ ଅଧିକାରୀ ନିଯୁକ୍ତି ହୋଇଥିଲେ, ଯିଏକି ପ୍ରତ୍ୟେକ ଦିନର ସଂସ୍କରଣ ପ୍ରକାଶନ ପୂର୍ବରୁ ଯାଞ୍ଚ କରୁଥିଲେ। ଆଜି ସେ ପରିସ୍ଥିତି ନାହିଁ, କିନ୍ତୁ ଆଜି ଯାହା ପରିସ୍ଥିତି ରହିଛି ଦେଶର, ଆମକୁ ବାଧ୍ୟ କରୁଛି ବହୁତ ଜିନିଷରେ ସାଲିସ ହେବାକୁ, କିନ୍ତୁ ସେ ସାଲିସ ନ କରିବା ପାଇଁ ପ୍ରଗତିବାଦୀ ସଂକଳ୍ପ ନେଇଛି।